ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ ଆମେ ଆସିଛୁ ଆମ ଗାଁକୁ ଆଉ ସାଙ୍ଗରେ ଭୋଜି କରୁଛୁ। ଏଇ ଦେଖନ୍ତୁ ଆମର ଏଠି ପନିର ଛଣା ହେଇଗଲାଣି, ଚିଲି କୋବି ବି ଛଣା ହଉଛି। ମୋ ଲାଲୁ କାକା କୋବି ଛାଣୁଛନ୍ତି। ଆରେ ଆରେ ଆରେ, ଏପଟେ ତ ମଟନ ପାଇଁ ମସଲା କଷାକଷି ଚାଲିଛି। ଭାତ ପୁରା ରେଡି, ଡାଲି ବି ରେଡି, ମସ୍ତ ମଟନ ବି ହେଇଛି, ଆଉ ଚିଲି କୋବି ବି ରେଡି, ପନିର ବି ରେଡି, ଖଟା, ଚିକେନ କଷା, ଚିକେନ ପକୋଡା ଆଉ ସାଙ୍ଗକୁ ମାମା ରଞ୍ଜାଇଥିଲା ପାଣି। ଆରେ ସମସ୍ତେ ଏଠି ଖାଇ ବସିଲେଣି। ଲକି ନାନୀ, ମାନି ନାନୀ, ସାନି ଆଉ ମୁଁ ଟିକେ ମଜା କରୁଛି। ଆରେ ବାପା ବି ବସିଛନ୍ତି, ମୋ ନନା, ଆଉ ଏଠି ନାନୀ ବି ବସିଛି, ସାନ ନାନୀ ବି ଖାଉଛି, ସାନ ବାପା ବି ବସିଛନ୍ତି। ବାଃ, ଆପଣଙ୍କୁ କେମିତି